ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ଗାର୍ଡେନ୍ ଛୋଟ ଛୋଟ ମୁଁ ଗଛଟିଏ ଲଗେଇଛି। ଏ ମଣ୍ଡା ଗଛ, ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି। ଏଇ ଛୋଟ ଜାଗାଟିଏ, ମୁଁ ଛୋଟ ଜାଗାରେ ହିଁ ଲଗେଇଛି ଗଛଟିଏ। ଛୋଟ ଛୋଟ ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ। ଦେଖନ୍ତୁ ଆପଣମାନଙ୍କୁ କେମିତି ଭଲ ଲାଗିବ ମୋତେ କହିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ଛୋଟ ଛୋଟ ଗୋଲାପ ଫୁଲ, ନାଲି ଗୋଲାପ ଫୁଲ ବାଡ଼ିରେ ଲଗେଇଛି। କେମିତି ହେଇଛି ଆପଣମାନଙ୍କୁ ଭଲ ଲାଗୁଛି ନା? ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ ବି ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ,